ନମସ୍କାର ଦର୍ଶକ ବନ୍ଧୁ, ଗୁପ୍ତ ଜ୍ଞାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରଶାନ୍ତ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓ ହେଉଛି ଆପଣମାନଙ୍କର ଅନୁରୋଧର ଭିଡ଼ିଓ, ଯାହା ହେଉଛି ସର୍ବବଶୀକରଣ। ଏଇ ଭିଡ଼ିଓରେ ରହିଛି ସମସ୍ତଙ୍କୁ ବଶୀଭୂତ କରିବାର ସହଜ ଉପାୟ। ତେବେ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି ଯେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି ସ୍କିପ୍ କରିବେ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ସମୟ ବିଳମ୍ବ ନ କରି ଆଜିର ଏହି ଗୁପ୍ତ ଜ୍ଞାନରେ ସର୍ବବଶୀକରଣ ବିଦ୍ୟାଟି ଆପଣଙ୍କୁ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଅପମାରକ ଗଛ ଦେଖିଥିବେ। ଅପମାରକ ଗଛ ଦେଖିଥିବେ। ସେଇ ଅପମାରକ ଗଛକୁ କ'ଣ କରିବେ? ଶନିବାର ହେଉ କିମ୍ବା ରବିବାର ହେଉ କିମ୍ବା ମଙ୍ଗଳବାର ହେଉ, ଏଇ ବାର ମାନଙ୍କରେ ଆପଣମାନେ କ'ଣ କରିବେ? ଦୁଇ ପ୍ରହର ସମୟରେ, ମାନେ 12ଟାରୁ 1 ଭିତରେ ଦିନ, ଏଇ ସମୟ ଭିତରେ ତାକୁ ନିମନ୍ତ୍ରଣ କରି ଉପାଡ଼ିକିରି ଆଣିବେ। ଆଣି ସାରିଲା ପରେ ଆପଣ କ'ଣ କରିବେ? ତାକୁ ଆଣିକି ଆପଣ ଆପଣଙ୍କ ପାଖରେ ରଖିଥିବେ। ତାକୁ କ'ଣ କରିବେ? ତାକୁ ଯେକୌଣସି କାର୍ଯ୍ୟରେ ଗଲାବେଳକୁ ଆପଣମାନେ କ'ଣ କରିବେ ନା ଗୋରଚନା ତା ସାଥିରେ କିଛି ମିଶାଇବେ। ଗୋରଚନା ଆପଣଙ୍କୁ ବଜାରରେ ସବୁ ଜାଗାରେ ମିଳିପାରିବ, ପୂଜା ସାମଗ୍ରୀ ଦୋକାନ ମାନଙ୍କରେ ମିଳିପାରିବ। କିନ୍ତୁ ଅରିଜିନାଲ୍ ଗୋରଚନା ଦରକାର। କିନ୍ତୁ ଅରିଜିନାଲ୍ ଗୋରଚନାକୁ ନେଇଯିବେ। ସେଇ ଗୋରଚନାକୁ ନେଇଯିବେ ଏବଂ ସେ ଅପମାରକ ଗଛର ଚେରକୁ ନେଇକିରି ଆପଣ ଚନ୍ଦନ ପେଡ଼ି ତ ଥିବ, ଚନ୍ଦନ ପେଡ଼ି ଦେହରେ ତାକୁ ଘୋରିବେ। ସେଇ ଅପମାରକର ଚେରକୁ ଆଉ ତା ସାଥିରେ କିଛି ଗୋରଚନା ମିଶାଇକିରି ଦୁହିଁକୁ ଏକ ସାଥିରେ ଘୋରିବେ। ଘୋରିକି ଆପଣ କ'ଣ କରିବେ? ନିଜ ମଥାରେ ଚିତା ଘେନିବେ। ଚିତା ଘେନିଲେ ଦର୍ଶକ ବନ୍ଧୁ, ଆପଣମାନେ ସେଇ ଚିତା ଘେନିକିରି କ'ଣ କରିବେ ନା ଅଫିସ୍, କୋର୍ଟ, କଚେରୀ ସବୁ ଜାଗାରେ ଆପଣମାନେ ଯାଇପାରିବେ। ସବୁ ଜାଗାରେ ଆପଣମାନେ ଗଲା ମାନେ ବିଜୟ ପ୍ରାପ୍ତି କରିବେ, ସମ୍ମାନ ପାଇବେ, ବହୁତ କିଛି ନ ହେଉଥିବା କାର୍ଯ୍ୟ ବି ସିଦ୍ଧି ହେଇଯିବ। ଆପଣ ମାନେ ନିଜେ ପରୀକ୍ଷା କରନ୍ତୁ। ଆଉ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିକି ବଶୀଭୂତ କରିବାକୁ ଚାହୁଁଛନ୍ତି, ତେବେ ସେଇ ରବିବାର ହେଉ କିମ୍ବା ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ, ଏଇ ବାର ମାନଙ୍କରେ ଗୋଟେ ସେଇ ଅପମରା ଗଛକୁ ଆପଣମାନେ କ'ଣ କରିବେ? ସେଇ ଦୁଇ ପହର ସମୟରେ ନିମନ୍ତ୍ରଣ କରିକିରି ଆଣିବେ। ଆଣିକରି ତାକୁ କ'ଣ କରିବେ ନା ତାକୁ ଟିକ୍ ଟିକ୍ କରି କାଟିଦେବେ କିମ୍ବା ଛାଇରେ ଶୁଖେଇ ଦେବେ। ଛାଇରେ ଶୁଖେଇ ଦେଲା ପରେ ଆପଣ କ'ଣ କରିବେ? ତାକୁ ଗୁଣ୍ଡା କରିଦେବେ କିମ୍ବା ଟିକ୍ ଟିକ୍ କରି କାଟିଦେବେ। କାଟିକିରି ଆପଣମାନେ କ'ଣ କରିବେ? ସେଇ ଯେଉଁ ଗୁଣ୍ଡାକୁ ଯେକୌଣସି ଲୋକକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ସେ ଲୋକକୁ କ'ଣ କରିବେ ନା ଆପଣ ପାନ ସାହାଯ୍ୟରେ ଆପଣ ଦେବେ। ସେ ଖାଇଲା ମାନେ, ଯେକୌଣସି ଲୋକ ସେଇ ପାନଟାକୁ ଖାଇବ, ସେ ନିଶ୍ଚିନ୍ତ ଆପଣଙ୍କର ବଶୀଭୂତ ହେଇକିରି ରହିବ। ଆପଣ ନିଶ୍ଚିନ୍ତ ପରୀକ୍ଷା କରନ୍ତୁ, ନିଶ୍ଚିନ୍ତ କାମ ଦେବ ଏଇଟା। ଆଉ ଗଛ ନିମନ୍ତ୍ରଣ କେମିତି କରାଯାଏ ଆପଣଙ୍କୁ କହିଦେଉଛି ନା ଆପଣମାନେ କ୍ଷୀର କିମ୍ବା ଚିନି ପାଣି ନେଇକିରି ଯିବେ ଆଉ ଧୂପ କିଛି ନେଇକି ଯିବେ। ସେଇ ଅପମାରକ ଗଛ ମୂଳରେ ସେ ତାକୁ ଢାଳିବେ। ଆଉ ସେ ଚିନି ପଣା ହେଉ କିମ୍ବା କ୍ଷୀର ହେଉ, ସେ ଅପମାରକ ଗଛ ମୂଳରେ ଢାଳିବେ। ଢାଳି ସାରିଲା ପରେ ତାକୁ ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରିକିରି ତା ମୂଳରେ କିଛି ତାକୁ ଧୂପ ଦେବେ। ଧୂପ ଦେଇ ସାରିଲା ପରେ ସେ ଗଛକୁ ଉପାଡ଼ିବେ। ଆଣିଲେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ। ଆଶା କରୁଛି ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ମୋ ଏଇ ଭିଡ଼ିଓ, ଆପଣ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରଖୁଛି। ଜୟ ଜଗନ୍ନାଥ, ଜୟ ଅଲାରନାଥ, ଜୟ ଶମ୍ଭୁ।